ଯେତେ ପର୍ଯ୍ୟନ୍ତ ସୂର୍ଯ୍ୟ ଥିବ ଚନ୍ଦ୍ର ଆବଦ୍ଧ ବାହାରୁ ଶାସ୍ତ୍ରୀ କିନ୍ତୁ ସେଇ ମହାମାନବ ସେମାନେ ବିଧି ପ୍ରେରିତ ସୂଚନା ମିଳିଲାଣି ସେତେବେଳେ ଏ ପବିତ୍ର ବାତାବରଣ ଭିତରେ ଜାତୀୟ ମହାତ୍ମା ଗାନ୍ଧୀଙ୍କର ଯେ ରାଷ୍ଟ୍ରୀୟ ସମାଜ ଜିଲ୍ଲା ପରିଷଦର ସମ୍ମାନନୀୟ ଅଧ୍ୟକ୍ଷା ଶ୍ରୀମତୀ ସାଗରିକା ସାହୁ ମହୋଦୟଙ୍କୁ ଭବ୍ୟ ସ୍ୱାଗତ। ପରୋପକାରରେ ବିଶ୍ୱାସ କରୁଥିଲେ। ଗାନ୍ଧୀଜୀଙ୍କର ଆଦର୍ଶ ଆଚରଣ ତାଙ୍କର ବ୍ୟକ୍ତିତ୍ୱ ସମସ୍ତଙ୍କୁ ଆକର୍ଷଣ କରିଥିବାରୁ ମାତୃଭୂମି देखा झील निर्मला गवर्नमेंट स्कूल आम घर मौलाना अब्दुल खालिक महोदय को केन्दुझर पौरपालिकार समर्थ निर्वाही अधिकारी डॉक्टर मधुसूदन सामंत मान